ହନୁ ଅଜା ଗଛ ମୂଳେ ମୁହଁକୁ ଶୁଖେଇ ବସି ଭାବୁଥାଏ, ଭଗବାନ କାହିଁକି ତାକୁ ବେଙ୍ଗୁଲି ନାନୀ କଲେ ନାହିଁ। ସେହି ସମୟରେ ହଠାତ୍ କଳାହାଣ୍ଡି ମେଘକୁ ସୁଲସୁଲିଆ ପବନ ହେଲା। ମତେ ଲାଗୁଛି ଭଗବାନ ବୋଧେ ହନୁ ଅଜାର ଡାକ ଶୁଣିଦେଲେ। ଆପଣମାନେ ତ ଜାଣିଛନ୍ତି ହନୁ ଅଜା କେଡ଼େ ଲୋଭୀ। ବର୍ଷାରେ ସିନା ଶରୀର ଥଣ୍ଡା ହୋଇଗଲା, କିନ୍ତୁ ପେଟ ଥଣ୍ଡା ଲାଗି ପକୁଡ଼ି ଖୋଜିଲା। ଦୌଡ଼ି ଦୌଡ଼ି ଯାଇ ସିଧା ତା ସ୍ତ୍ରୀ ପାଖରେ କୋମଳ କଣ୍ଠରେ, ପ୍ରିୟତମା ଶୁଣୁଛ, ଆଜି ଟିକେ ପକୁଡ଼ି କଲେ ହୁଅନ୍ତା ନା। ହନୁ ଆଇ ସିଧା ସିଧା ମୁହଁ ଉପରେ ମନା କରିଦେଲେ। ଦିନ ସାରା କାମ କରି କରି ମୁଁ ହାଲିଆ ହେଇଯାଇଛି। ତୁମ ପାଇଁ ପାଟି ଚିକିଣିଆ ଖାଦ୍ୟ ମୁଁ ବନେଇ ପାରିବିନି। ସେଠୁ ହନୁ ଅଜା ମନ ଦୁଃଖ କରି ଆମ ଘର ପଟେ ଯାଉଥିଲେ। ମୁଁ ମୋ ବୋଉଠୁ ଯାଇ କିଛି ପକୁଡ଼ି ନେଇ ହନୁ ଅଜାଙ୍କୁ ଦେଇଦେଲି। ଆଉ ତାଙ୍କଠୁ 2ଟା ରସୁଳିଆ ସୁନ୍ଦରୀ ଆମ୍ବ ନେଇ ଆସିଲି। ଆଉ ତା ପରଠୁ